ବାବୁସାନ କେସ ରେ ଆମ ବ୍ଲାକମେଲ ଯେ ହେଇଛି ତାପରେ ବଶୀକରଣ ହେଇଛି। ମୁଁ ମୁଁ ଛୋଟ ବେଳୁ ତାଠୁ ଆମେ ଏକାଠି ପଳିଛୁ ବଢ଼ିଛୁ। ମୁଁ ଯୋଉ ବାବୁସାନଙ୍କୁ ଚିହ୍ନିଥିଲି ଆଉ ଏବେ ଯୋଉ ବାବୁସାନ ତା ଭିତରେ ବହୁତ ଡିଫରେନ୍ସ, ସେ ବହୁତ ଚେଞ୍ଜ ହେଇଯାଇଛି। ସେ ତା ଫ୍ୟାମିଲିକୁ ବହୁତ ଭଲ ପାଏ, ସେ ନିଜେ ରାନ୍ଧିକି ଲୋକମାନଙ୍କୁ ଖାଇବାକୁ ଦିଏ, ସେ ବହୁତ ଭଲ ରାନ୍ଧେ। ଆଉ ସେ ତା ସ୍ତ୍ରୀ ପିଲାକୁ ସେ ବହୁତ ଭଲ ପାଏ, ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ସେ ବହୁତ ଭଲ ପାଏ, ସମସ୍ତଙ୍କୁ ହେଲ୍ପ କରେ। ବଟ୍ ଏବେ ଯୋଉ ବାବୁସାନ ମହାନ୍ତି, ଏଇ ଝିଅ ତା ଲାଇଫରେ ଆସିଲା ପରେ କଣ ହେଲା, ମାନେ ଗୋଟେ କାଇଣ୍ଡ ଅଫ କହିପାରିବେ ବ୍ଲାକ୍ ମ୍ୟାଜିକ, ହୁଏ ତ ସାଇଣ୍ଟିଫିକ ଜମାନାରେ ବ୍ଲାକ୍ ମ୍ୟାଜିକ ଏକ୍ଜିଷ୍ଟ କରୁନି, ବଟ୍ ହଁ ବାବୁସାନ କେସ୍ ରେ ବ୍ଲାକ୍ ମ୍ୟାଜିକ ହେଇଛି। ତାପରେ ବଶୀକରଣ ହେଇଛି, କିଛି ତ ଗୋଟେ ହେଇଛି ଯୋଉଥିପାଇଁ ବାବୁସାନ ବହୁତ ଚେଞ୍ଜ ହେଇଯାଇଛି, ତା ଫ୍ୟାମିଲି ଲାଇଫ ଡିଷ୍ଟର୍ବ ହେଇଛି। ମୁଁ ସମସ୍ତଙ୍କୁ ଓଡ଼ିଆ ତାର ଫ୍ୟାନ ମାନଙ୍କୁ ଓଡ଼ିଆବାସୀଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ମିଶିକି ବାବୁସାନଙ୍କୁ ଫେରେଇ ଆସିବା ଏଇ ମ୍ୟାଡାମ ପ୍ରକୃତି ମ୍ୟାଡାମଙ୍କର ଚକ୍କରରୁ। ସେ ପୁଣି ଆଉ ଥରେ ଫେରି ଆସୁ ତା ଫ୍ୟାମିଲି ପାଖରେ, ପୁଣି ଆଉ ଥରେ ଫିଲ୍ମ କରୁ, ଫ୍ୟାମିଲି ସହିତ ରହୁ, ସେତିକି ମୋର ରିକ୍ୱେଷ୍ଟ। ନିହାତି, ବହୁତ ବହୁତ ଧନ୍ୟବାଦ।